ରଜ ପାଇଁ ସଜ ହେଉଛି ତରଙ୍ଗ। ରଜରେ ତରଙ୍ଗ ଭେଟି ଦେଉଛି ଦୁଇଟି ନୂଆ ସିନେମା। ଦୁଇ ସୁପରଷ୍ଟାର ଅନୁଭବ ଓ ବାବୁସାନଙ୍କୁ ନେଇ ନିର୍ମାଣ ହେଉଛି ଦୁଇଟି ନୂଆ ଚଳଚ୍ଚିତ୍ର। ଏହି ସିନେମା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। ପ୍ରଥମ ଫିଲ୍ମରେ ବାବୁସାନ ମୁଖ୍ୟ ଭୂମିକାରେ ରହିଛନ୍ତି, ଯାହାର ନିର୍ଦ୍ଦେଶନା ଦେବେ ଅଶୋକ ପତି ଓ ସଳାପ ଲେଖିଛନ୍ତି ରଣଜିତ ପଟ୍ଟନାୟକ। ଅଭିଜିତ ମଜୁମଦାର ଏହି ଫିଲ୍ମର ସ୍ୱର ସଂଯୋଜନା କରୁଛନ୍ତି। ସେହିପରି ଦ୍ୱିତୀୟ ଫିଲ୍ମରେ ମୁଖ୍ୟ ଭୂମିକା ରହିଛନ୍ତି ଅନୁଭବ। ତାପସ ଅଗରିଆ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ସଳାପ ଲେଖିଛନ୍ତି ସଞ୍ଜୟ ମହାକୁଳ ଏବଂ ସ୍ୱରା। ସ୍ୱର ସଂଯୋଜନା କରିବେ ପ୍ରେମାନନ୍ଦ। ତେବେ ଏହି ଦୁଇଟି ଫିଲ୍ମର ନାୟିକା କିଏ ହେବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଏ। ଖୁବ୍ ଶୀଘ୍ର ଏହି ଦୁଇ ଫିଲ୍ମ ତୋରକୁ ଯିବ ବୋଲି ସୂଚନା ମିଳିଛି। ପୂର୍ବରୁ ତରଙ୍ଗ ସିନେ ପ୍ରଡକ୍ସନ୍ ଦ୍ୱାରା ନିର୍ମିତ ଫିଲ୍ମ ସିଷ୍ଟର ଶ୍ରୀଦେବୀ ଓ ଅଭୟରେ ବାବୁସାନ ଓ ଅନୁଭବ ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ ଏବଂ ସବୁଦିନ ଆମ ଭିଡ଼ିଓକୁ ଏନ୍ଜୟ କରିପାରିବେ।